କିସ୍ କରୁଛୁ? ଖାଇକି ଶୋଇ ଦେଇଥିଲି ଲ, ଏବେ ଏକା ଉଠିଲି। କିସ୍ରେ ତୁ ଏନି ଟାଇମ୍ ଶୋଇବା କଥା ହଉଛୁ? କିଛି କାମ ଧନ୍ଦା ନାଇଁ କି? ଲକଡାଉନ ପରା ଲ, କି କାମ ରେ, ଖାଇ କରି ଶୋଇବା କଥା ଏକା। ହଉ ଛାଡ଼େ, ତୋର ପାଖେ ଭାଙ୍ଗ ଅଛି କ ତ? ବେଦେ ହେଲା ଖାଇ ନାଇଁ ରେ, ଟିକେ ପରେ ଆନ୍ଦେ ଆମର ଘରକୁ ପ୍ଲିଜ। ମୋର ପାଖେ ଏକା ନାଇଁ ୟାର, ତତେ କୋଉଠୁ ଦେବି ମୁଇଁ? ପାଙ୍ଗୁଆ କଥା କହ ନାଇଁ, କାଲି କହିଥିଲୁ ଦୁଇ ପ୍ୟାକେଟ୍ ଆଣିଛୁ ବୋଲି। ଡୁପ୍ଲିକେଟ୍ ଭାଙ୍ଗିଥିଲା ଲ, ଫିଙ୍ଗି ଦେଲି। କିସ୍ଟା ଫିଙ୍ଗି ଦେଲୁ? ଦେବୁ ବୋଲି ଦେଇ ନହେଲେ ନାଇଁ ବୋଲି କମ। ହଁ ଦେବି ନାଇଁ ଲ, ଭାଙ୍ଗ ରେଟ୍ କେତେ ଜାଣିଛୁ କି? 2 ଟଙ୍କା 8 ମିନିଟ୍ 20 ଟଙ୍କା ହେଲାଣି। ଏ ଲକଡାଉନ କେବେ ସର ଭାଙ୍ଗ ରେଟ୍ କମ୍ବ? ମୋର ବୁଆ ଆମ୍ବାନୀ ନା କେହି, ମୁଇଁ କିଣିକି ନା ବାଟିବି ସବୁକୁ, ନିଜେ କିଣି କରି ଖାଆ। ତୁଇ ଏତେ ସେଲ୍ଫିସ୍ କି? ତୁଇ ହଏ ମୁଇଁ ସେଲ୍ଫିସ୍ଟା ମତେ ମିଳୁ ନାହିଁ, ଆର ମୁଇଁ ତୋର ପାଇଁ ଆଣିଦେବି କି? ଚୁମା ମାଗିଲା ବେଳେ ଦବୁଡ଼ି ଦବୁଡ଼ି ଭାରି ଆଇବାର ରେ, ଆଜି ଭାଙ୍ଗ ଟିକେ ମାଗିଲା ବେଳେ ନାଇଁ ନେଇକି ତୋ ପାଖରେ। ତତେ କେମିତି ବୁଝେଇବି ଲ, ମୁଁ ଗୋଟେ ପ୍ୟାକେଟ୍ ଭାଙ୍ଗକୁ 10 ଦିନ ଖାଉଛି ଜାଣିଛୁ ନା? ଆରେ ଗୋଟେ ପ୍ୟାକେଟ୍ ଆକା ଅଛି ମୋର ପାଖରେ, ସେଟା ଆରେ ତତେ ଦେବା ପାଇଁ ବୋଲି ପଦାକୁ ବାହାରିଲି ବୋଲେ ପୋଲିସ ଦେଖିଲେ ଘେସରାଇବେ ମୋତେ, ଜାଣିଛୁ ତ? ତୁଇ ବେଶୀ ରୋଲ ହେ ନାଇଁ, ଆଣିଦେବୁ କି ନାଇଁ ସେତିକି କହ ମୋତେ। ମୋର ଡ୍ୟା 4ଟା ଘର ଛାଡ଼ିକି ଆଗ ରହୁଛୁ, ଏତିକି ଦୂର ଆଇବାକୁ ତତେ କଷ୍ଟ ଲାଗିଯାଉଛି କି? କି ବାଧା, ତୁଇ ପଦାକୁ ବାହାରେ, ମୁଇଁ ଆସିଛି ଭାଙ୍ଗ ନେବା ପାଇଁ। ଦେଖ ତୁଇ ବେଶୀ ହେ ନାଇଁ, ତୁଇ ଆମର ଘରକୁ ଆଇଲୁ ବୋଲେ ମୁଇଁ ତୋର ବୁଆକେ ଫୋନ କରି କହିଦେବି ଯେ ତମର ଟକି ଭାଙ୍ଗ ଖାଉଛି ବୋଲି ନା। ମୋତେ ପଦାକୁ ଯିବାର ଅଛି, ମୋତେ ଭାଙ୍ଗ ଖାଇବାର ଅଛି, ମୋତେ କେଲେ ଭାଙ୍ଗ ଆଣିଦିଅ ଟିକେ। ଲକଡାଉନ କେବେ ସରିବୁ? ମୁଇଁ ବାୟା ହେଇଗଲିଣି, ଭାଙ୍ଗ ଖାଇବି ମୁଇଁ, ଆଣିଦିଅ।